ତ ଭାଇ ତମେ ଯଦି କିଛିଟା କାମ କରୁଥିବ ସେଠି ଲୋକଙ୍କ କଥା ଶୁଣିବନି, ଭାଇ ନିଜ କାମରେ ଧ୍ୟାନ ଦେବ ସଦାବେଳେ। ତ ଭାଇ ଲୋକ ତ କହିବେ ସମସ୍ତେ, କିନ୍ତୁ ତାରେ କେବେ ଧ୍ୟାନ ଦେବନି। କିନ୍ତୁ ଲୋକ କହିବେ, 1000 ଲୋକ କହିବେ ଭାଇ ତମକୁ, ମାନେ ଏଇଟା କରନି ସେଇଟା କରନି। ଆରେ କ'ଣ କରୁଛୁ ୟାର, ତୁ କ'ଣ କରୁଛୁ, ଏଇଟା କ'ଣ ପାଇବ ଭିଡ଼ିଓ କରି କ'ଣଟା ତା ବଦଳରେ ଯାଇ କାମ କର ବୋଲି କେମିତି କହିବେ। ତ ତୁ କାମ ବି କରାହବ, ତମ ଧ୍ୟାନ ତମ କ୍ୟାରିୟର ଫୋକସ୍ କରିବ, କିନ୍ତୁ ଲୋକ ଉପରେ କେବେ ଫୋକସ୍ କରିବନି। ମାନେ ଯିଏ କହୁଛି ତା ଉପରେ, ମାନେ ଲୋକ କହିବେ, ମାନେ ଦୁନିଆ କଥା ଦୁନିଆ କହିବେ। ତ ଗାଇସ୍ ତାଙ୍କର ଟିକେ ତାଙ୍କର କଥା କେବେ ଶୁଣିବନି, ନିଜ କାମ ନିଜେ କରିବ। ବୁଝିପାରୁଛୁ ତ? ତମକୁ ତ ଫେମସ୍ ହେବା ଦରକାର, ତମକୁ ତ କ୍ୟାରିୟର ବନେଇବା ଦରକାର। ତ ଲୋକଙ୍କ କଥା ଶୁଣିଲେ କ'ଣ ହବ, କିଛି ବି ହବନି। ତ ଗାଇସ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଗୋଟେ କର।